କଂଗ୍ରେସ ର ଦିନ ଆସିଲା ଜୟ ଜଗନ୍ନାଥ ଆମର ଆମେ ଯାହା କହୁଥିଲୁ ବୁଡ଼ିଆ ଡଙ୍ଗା ବୁଡ଼ିଲା ବିଜେଡ଼ି ଗଲା କଂଗ୍ରେସ ଉଠିଲା ଏବେ ଯୁଦ୍ଧ ବିଜେପି କଂଗ୍ରେସ ଭିତରେ ହେବ ତ ଆମେ ତାକୁ ଅପେକ୍ଷା ନ କରି ଆମେ ଲୋକଙ୍କୁ କେମିତି କାମ କରିବା ସେଥିପାଇଁ ଆମ କଂଗ୍ରେସ କର୍ମୀମାନେ ଆଜି ଏକତ୍ରିତ ହୋଇ କମିଟି କରି କାମ କେମିତି ହେବ ଲୋକଙ୍କର ତା ପାଇଁ ଆମେ ବିଭିନ୍ନ ଜାଗାରେ ସେବା କେନ୍ଦ୍ର ତିଆରି ହେବ କଂଗ୍ରେସ ତରଫରୁ ଫ୍ରିରେ ସେବା ଦିଆ ତାର ପ୍ଲାନିଂ ଆଜି କରି ଆଜି ଆମର ଏଇ ଅଫିସ୍ଠୁ କଂଗ୍ରେସ ଅଫିସ୍ ନିମାପଡ଼ାରୁ ଫ୍ରି ସେବାର ଆରମ୍ଭ ଆଉ ବ୍ଲକରେ କମିଟି ଚାରି ଛକରେ ଗୋଟେ କମିଟି ବଳଗାଁରେ ଗୋଟେ କମିଟି ସେ ପୋଲିସ ଷ୍ଟେସନ ହେଉ ହସ୍ପିଟାଲ ହେଉ ବ୍ଲକ କାମ ହେଉ ପଞ୍ଚାୟତ କାମ ହେଉ ଲୋକଙ୍କର କାମ ହେବା ଦରକାର ସାର୍ ଆଜି 32ଟି ପଞ୍ଚାୟତରୁ ସମୟ କର୍ମୀମାନେ ଏକତ୍ରିତ ହୋଇଛନ୍ତି କ'ଣ ଏଇ ବୈଠକରେ ନିଷ୍ପତ୍ତି ନିଆଯାଇଛି ନିଷ୍ପତ୍ତି ନିଆହେଲା ଯେ ଚାରିଟି କମିଟି ହେବ ଆଉ କମିଟି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଯାହା କଷ୍ଟ ତାକୁ ଦୂର କରିବାକୁ ଚେଷ୍ଟା କରିବ ଆଜ୍ଞା ମୁଁ ସିଦ୍ଧାର୍ଥ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯାଇକି ଇଲେକ୍ସନ୍ ପରେ ପୁଣି ଆମମାନଙ୍କୁ ଏକତ୍ରିତ କରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଗୋଟେ କମିଟି କରିଛନ୍ତି ଚାରିଶହ କମିଟିର ପାଞ୍ଚ ଜଣିଆ କମିଟିର ମୋତେ ସଭାପତି ବାଛିଛନ୍ତି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଇଏ କାର୍ଯ୍ୟ ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଅନ୍ୟାୟ ବିରୁଦ୍ଧରେ ଯେଉଁ ଚାଲିଛି ବ୍ଲକରେ ପିସି କାରବାର ହେଉ କି ଆପଣଙ୍କର ମେଡିକାଲରେ ଡାକ୍ତର ନାହାନ୍ତି ହେଉ କି ଯେକୌଣସି କାର୍ଯ୍ୟ ପାଇଁ ଅନଲାଇନ୍ ସେବା ପାଇଁ ଆଜିକାଲି ସରକାରୀ ସୁବିଧା ସୁଯୋଗ ସବୁ ଅନଲାଇନ୍ରେ ମିଳୁଛି ସେ ଅନଲାଇନ୍ ସେବା ପାଇଁ ବ୍ଲକରେ ଗୋଟେ ସିଦ୍ଧାର୍ଥ ଭାଇଙ୍କ ତରଫରୁ ଖୋଲା ହେଇଛି ଫ୍ରି ସେବା ଅନଲାଇନ୍ ସେବା ଆପଣଙ୍କର ପଞ୍ଚାୟତର ଲିଡର ମାନେ ଆଣିକିରି କାଗଜପତ୍ର ଏଠି ଫ୍ରିରେ ତାଙ୍କର ଅନଲାଇନ୍ ଭତ୍ତା ହଉ ଆପଣଙ୍କର ଆବାସ ହଉ କି ସୁଭଦ୍ରା ଯୋଜନା ହଉ ଯେକୌଣସି ଇଲେକ୍ଟ୍ରିର କାର୍ଯ୍ୟ ହଉ କି ପଟ୍ଟା ହଉ ତହସିଲ ହଉ ମେଡିକାଲ ହଉ ଥାନା ହଉ ଯେକୌଣସି କାର୍ଯ୍ୟ ଆପଣଙ୍କର ଫ୍ରିରେ ଆପଣଙ୍କ ସିଦ୍ଧାର୍ଥ ଭାଇଙ୍କ ତରଫରୁ ନେଟ୍ ଏଠି ବସିଆ ହେଇଛି ନେଟ୍ ସେବା ଦିଆଯିବ ଏବଂ ଆଗାମୀ ଦିନରେ ଚାରି ଛକରେ ଡକ୍ଟର ନାହାନ୍ତି ମେଡିକାଲରେ ସେବା ରୋଗୀଙ୍କ ପାଖେ ପହଞ୍ଚି ପାରୁନି ଟିକେ କିଛି ରୋଗୀ ଆସିଲେ ତାଙ୍କୁ ରେଫର କରିଦିଆ ହଉଛି ଭୁବନେଶ୍ୱର କଟକକୁ ତା ବିରୁଦ୍ଧରେ ଖୁବ୍ ଶୀଘ୍ର ଆନ୍ଦୋଳନ କରାଯିବ ଏବଂ ଆଗାମୀ ଦିନରେ ରୋଗୀଙ୍କୁ ଫଳ ବଣ୍ଟା ଠୁ ଆରମ୍ଭ କରି ମେଡିକାଲ ସଫା ସୁତୁରା ଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଏଇ ବିଗତ ଦିନରେ ଏଇ ସପ୍ତାହ ଭିତରେ ତା କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯାଇଛି କାର୍ଯ୍ୟକ୍ରମ ଆରମ୍ଭ ହେବ ଆପଣ ପରିଚୟ କୁହନ୍ତୁ ନିମାପଡ଼ା ବ୍ଲକ କଂଗ୍ରେସ ସଭାପତି ଆଜି ଯେଉଁ କଂଗ୍ରେସର ବିପର୍ଯ୍ୟୟ ଘଟିଲା କ'ଣ ପାଇଁ ଆପଣ କାହାକୁ ଦାୟୀ କରିଛନ୍ତି ଦାୟୀ ଆମେ କାହାକୁ କରିବା ଦାୟୀ ହେଲେ ଆମେ ନିଜେ କାରଣ ଗୋଟେ ଲୋକଙ୍କ ପାଇଁକା ଯେହେତୁ ବିଭିନ୍ନ ପ୍ରକାର ଦଳ ଏଠି ଅଛନ୍ତି ସେମାନେ ଶାସନରେ ଅଛନ୍ତି ଶାସନରେ ରହି ସେମାନେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଆମେମାନେ ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳକୁ ସେମାନେ ଆମଠୁ ଆଶା କରୁଛନ୍ତି ଆପଣମାନେ କ'ଣ କରିପାରିବେ ପୁଣି ଥରେ କଂଗ୍ରେସ ତାର ସଂଗଠନ ଗଢ଼ିକି ପୁଣି ରାଜରାସ୍ତାକୁ ଓହ୍ଲାଇବ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କ'ଣ କୁହନ୍ତୁ ମୁଁ ଏଇଆ କହିବି ଯେ କଂଗ୍ରେସ ବହୁତ ଦିନର ଦଳ ଆମମାନଙ୍କର ନିଷ୍ଠା ଅଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆମେ ଅତୀତରେ ବି ଲୋକମାନଙ୍କ ପାଇଁ କାମ କରିଛୁ ଆମେ ସଂଖ୍ୟା କେବେବେଳେ ଆମର ସଂଖ୍ୟା କେତେବେଳେ କମ୍ ହେଇନି କିନ୍ତୁ ସବୁବେଳେ ଆମର ପରିବାର ମନବୃତ୍ତି ଯେହେତୁ ଆମେ ଠିକ୍ ନେତା ପାଇନଥିଲୁ ନେତାମାନେ ଥରେ ଆସିଲେ ରାଜନୀତିରେ ଠିଆ ହେଇ ବିଧାୟକ ପ୍ରାର୍ଥୀ ହେଇଗଲେ ପୁଣି ତାଙ୍କ ଘରେ ଯାଇ ରହିଲେ ଯେହେତୁ ଆମ ସାଙ୍ଗରେ ନେତା ରହୁନଥିଲେ ଆମେ ଭରସା ପାଉନଥିଲୁ ଯେ କାହା ପାଇଁ ଆମେ କାମ କରିବୁ ଯେହେତୁ ଏବେ ଆମେ ସିଦ୍ଧାର୍ଥ ରାଉତଙ୍କୁ ପାଇଛୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସେ ଆମମାନଙ୍କ ସହିତ ରହିବେ ତାଙ୍କର ଏଇ ଭରସାକୁ ନେଇ ଆମେ ଆଗକୁ ଆସିଛୁ ଏବଂ ଆମେ ଆମେ ନିଜେ ଜଣେ ଜଣେ କଂଗ୍ରେସର କର୍ମୀ ଜଣେ ଜଣେ ସୈନିକ ଆମେ ନିଶ୍ଚିତ ମୁଁ ମୋ ନିଜକୁ ଭାବେ ମୁଁ ଗୋଟେ କଂଗ୍ରେସର ସୈନିକ